ପିଲା ମାନେ ଫାଇନାଲି ତୁମର RI ରେଭିନ୍ୟୁ ଇନ୍ସପେକ୍ଟରର ଆଡମିଟ୍ କାର୍ଡ଼ଟା ଆସିଛି, କେମିତି ତୁମମାନେ ଡାଉନଲୋଡ଼୍ କରିବ କମ୍ପ୍ଲିଟ୍ ଡିଟେଲ୍ସ ମୁଁ ଏଥିରେ ତୁମମାନଙ୍କୁ କହିବି ବିଟ୍ ବାଇ ବିଟ୍। ତେଣୁକରି ପିଲାମାନେ ଭିଡ଼ିଓଟିକୁ ଏଣ୍ଡ ଯାଏଁ ଦେଖିବ, ଯାହାଫଳରେ କି ତୁମମାନେ ଇଜିଲି ନିଜର ଆଡମିଟ୍ କାର୍ଡ଼ଟାକୁ ଡାଉନଲୋଡ଼୍ କରିପାରିବ। ଠିକ୍ ଅଛି, ତେବେ ପିଲାମାନେ ଦେଖ, ଫାର୍ଷ୍ଟ ତୁମେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ର ଗଭର୍ଣ୍ଣମେଣ୍ଟ ଅଫିସର ୱେବସାଇଟ୍କୁ ଯିବ। ଦେଖ, ତା'ର ୱେବସାଇଟ୍ ମୁଁ ଏଠି କହିଦେଉଛି, OSSC.gov.in କୁ ଯିବ। ଠିକ୍ ଅଛି, ଗଲାପରେ ଏଠି ତୁମର ଯେଉଁ ଲଗ୍ଇନ୍ ଦେଖାଉଛି, ଏ ଲଗ୍ଇନ୍ ଉପରେ କ୍ଲିକ୍ କରିବ। ଲଗ୍ଇନ୍ ଉପରେ କ୍ଲିକ୍ କଲା ପରେ ତୁମମାନଙ୍କର ଆସିବ, ଓପନ୍ କରିବ। ପିଲାମାନେ ଦେଖ, ଲଗ୍ଇନ୍ ଉପରେ କ୍ଲିକ୍ କଲା ପରେ ଫାଇନାଲି ଏମିତି ତୁମର ଓପନ୍ କରିବ। ଏଠି ତୁମର ରେଜିଷ୍ଟର ମୋବାଇଲ୍ ନମ୍ବରଟା ଦେଇଥିବ, ମୋବାଇଲ୍ ନମ୍ବର ଦେଲା ପରେ ତୁମର ଏଠି ପାସୱାର୍ଡ଼ ଯଦି ମନେ ଥିବ ପାସୱାର୍ଡ଼ ଦେଇ କରିପାରିବ, ନହେଲେ ତୁମେ ଏଠି କ'ଣ କରିବ ନା ଲଗ୍ଇନ୍ ୟୁଜିଂ OTP ଆର୍ ଉପରେ କ୍ଲିକ୍ କରିବ। ଠିକ୍ ଅଛି, ଯଦି ପାସୱାର୍ଡ଼ ମନେ ନାହିଁ ତାହେଲେ ତୁମେ ଲଗ୍ଇନ୍ ୟୁଜିଂ OTP ଉପରେ କ୍ଲିକ୍ କଲେ ତୁମ ମୋବାଇଲ୍କୁ ରେଜିଷ୍ଟର ମୋବାଇଲ୍କୁ ଗୋଟେ OTP ଯିବ। ଠିକ୍ ଅଛି, ଏ ସରି, ତାପରେ କ୍ୟାପଚାଟା ଦେବ, କ୍ୟାପଚାଟା ଦେଲା ପରେ ତୁମ ମୋବାଇଲ୍କୁ OTPଟା ଯିବ। ଠିକ୍ ଅଛି, କ୍ୟାପଚା ଦେଲା ପରେ ଏଠି ମାରିବ ଜେନେରେଟ୍ OTP। ଏ ଜେନେରେଟ୍ OTP ଉପରେ କ୍ଲିକ୍ କଲେ ତାପରେ ଦେଖ, ଏଇଠି ତୁମମାନଙ୍କର ଯେଉଁ OTPଟା ଆସିଥିବ ମୋବାଇଲ୍କୁ, ସେଇ OTPଟା ଏଠି କ୍ଲିକ୍ ଦେବ। ଠିକ୍ ଅଛି, ତାପରେ OTPଟା ତୁମେ ଦେଇଦେଲ, OTPଟା ଦେଲା ପରେ ଏଠି ଯେଉଁ ଆଉ ଥରେ କ୍ୟାପଚାଟା ଦେଇଛି, ସେ କ୍ୟାପଚାଟାକୁ ଆଉ ଥରେ ଫିଲ୍ଅପ୍ କରିବ, ହେଲା। ତାପରେ ଦେଖ, LQGA6L। ଠିକ୍ ଅଛି, କ୍ୟାପଚାଟା ଦେଲା ପରେ ତୁମେ ଫାଇନାଲି ଲଗ୍ଇନ୍ ଉପରେ କ୍ଲିକ୍ କରିବ। ଫାଇନାଲି ତୁମେ କ୍ଲିକ୍ କଲା ପରେ, ସେଠି ଲଗ୍ଇନ୍ କଲା ପରେ ଏମିତି ଏମିତି ଗୋଟେ ତୁମର ଓପନ୍ ହେବ ଗୋଟେ। ତାପରେ ଓପନ୍ କଲା ପରେ ଦେଖ, ପିଲାମାନେ ତୁମମାନଙ୍କର ଏଇଠି ଦେଖ, ଲେଫ୍ଟ ସାଇଡ଼୍ର କର୍ଣ୍ଣର୍ରେ ଏଇଠି ଗୋଟେ, ଠିକ୍ ଅଛି, ଲେଫ୍ଟ ସାଇଡ଼୍ର କର୍ଣ୍ଣର୍ରେ ଏଇଠି ଗୋଟେ ତୁମମାନଙ୍କର ମାନେ ଯେଉଁ ଭିଡ଼ିଓ ଚାଲିଲା ବେଳେ ଯେମିତି ଗୋଟେ ସାଇନ୍ ଦେଇଛି, ଏଇ ଯେଉଁ ରେଡ୍ କଲର୍ ସାଇନ୍, ଆରି ଉପରେ କ୍ଲିକ୍ କରିବ, ହେଲା। ପୁରା ଲେଫ୍ଟ ସାଇଡ଼୍ କର୍ଣ୍ଣର୍ରେ ଆପରେ କ୍ଲିକ୍ କଲ, କ୍ଲିକ୍ କଲା ପରେ ତୁମମାନଙ୍କର ଦେଖ, ଏଇଠି ତଳକୁ ପଳେଇବ। ତଳକୁ ପଡ଼ିଲା ପରେ ଦେଖ, ଏଠି ଆଡମିଟ୍ କାର୍ଡ଼ ମ୍ୟାନେଜମେଣ୍ଟ ସିଷ୍ଟମ, ଏଇ ଆଡମିଟ୍ କାର୍ଡ଼ ମ୍ୟାନେଜମେଣ୍ଟ ସିଷ୍ଟମ ଉପରେ କ୍ଲିକ୍ କରିବ। ତାପରେ ଦେଖ, ଏଇଠି ତୁମମାନଙ୍କର ଦେଖାଉଛି ପିଲାମାନେ କ'ଣ ନା, ଆମର ଡାଉନଲୋଡ଼୍ ଆଡମିସନ୍ ଲେଟର। ଠିକ୍ ଅଛି, ଏଇ ଡାଉନଲୋଡ଼୍ ଆଡମିସନ୍ ଲେଟର ଉପରେ କ୍ଲିକ୍ କରିବ। କ୍ଲିକ୍ କଲା ପରେ ଟିକେ ସମୟ ଅପେକ୍ଷା କରିବ, ଅପେକ୍ଷା କଲା ପରେ ଏଇଟା ଖୋଲିବ ଫାଇନାଲି। ଠିକ୍, ତାପରେ ପିଲାମାନେ ଏଇଟା ନେଟୱାର୍କ ସ୍ଲୋ ହେଉଛି, ସେଥିପାଇଁ ଏଇଟା ଓପନ୍ ହେଉନି। ତାପରେ ତୁମମାନେ ଏଇଟା କ୍ଲିକ୍ କଲା ପରେ, ଡାଉନଲୋଡ଼୍ ଆଡମିସନ୍ ଲେଟର୍ ଉପରେ କ୍ଲିକ୍ କଲା ପରେ ତୁମମାନଙ୍କ ଏଇ ରାଇଟ୍ ସାଇଡ଼୍ରେ ଏଇଠି ତୁମର ଗୋଟେ ଦେଖେଇବ କ'ଣ ନା, ଡ୍ରାଇଭ୍ରେ ଓପନ୍ କରିବା ପାଇଁ ଡାଉନଲୋଡ଼୍ ଆଡମିଟ୍ କାର୍ଡ଼ ରେଭିନ୍ୟୁ ଇନ୍ସପେକ୍ଟର ଲେଖାହେଇଦେବ। ଠିକ୍ ଅଛି, ତାପରେ ତୁମମାନେ ସେ ଯେଉଁ PDF ଫର୍ମାଟ୍ ଉପରେ କ୍ଲିକ୍ କଲା ପରେ, ଏ ଡାଉନଲୋଡ଼୍ ତୁମର ଆଡମିଟେସନ୍ ଲେଟର୍କୁ କ୍ଲିକ୍ କଲା ପରେ ତୁମମାନଙ୍କର ଫାଇନାଲି ସେଇଟା ଡ୍ରାଇଭ୍ରେ ଓପନ୍ ହେବ। ଡ୍ରାଇଭ୍ରେ ଓପନ୍ ହେଇସାରିଲା ପରେ ତୁମମାନେ ସେଥିରେ ତୁମମାନଙ୍କର ଆଡମିଟ୍ କାର୍ଡ଼କୁ ସେଭ୍ କରିନେବ ଡ୍ରାଇଭ୍ରେ, ଆଣ ତା'ର ଗୋଟେ ପ୍ରିଣ୍ଟଆଉଟ୍ ବାହାର କରିନେବ। ଠିକ୍ ଅଛି, ଟୋଟାଲି କମ୍ପ୍ଲିଟ୍ ଡିଟେଲ୍ସ ତୁମମାନଙ୍କର ସେଇଥିରେ ଦିଆଯାଇଥିବ, କେଉଁଠି ଏକ୍ଜାମ୍ ସେଣ୍ଟର୍ ଅଛି, କେତେଟା ଟାଇମ୍ରେ ଅଛି, କେତେ ତାରିଖରେ ଅଛି। ଠିକ୍ ଅଛି, ତା'ହେଲେ ପିଲାମାନେ ଆଶା କରୁଛି ଭିଡ଼ିଓଟି ତୁମମାନଙ୍କୁ ବହୁତ ସାହାଯ୍ୟ କରିବ ନିଶ୍ଚୟ ତୁମମାନଙ୍କର ଆଡମିଟ୍ କାର୍ଡ଼ ଡାଉନଲୋଡ଼୍ କରିବା ପାଇଁ। ତେଣୁକରି ଭିଡ଼ିଓଟି ଯଦି ଭଲ ଲାଗିଛି ନିଶ୍ଚୟ ଭିଡ଼ିଓ ଗୋଟେ ଲାଇକ୍ କରିବ ଏବଂ ଆପଣଙ୍କ ସାଙ୍ଗମାନଙ୍କ ସହିତ ପ୍ରଚୁର ପରିମାଣରେ ସେୟାର କରିବ।